ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନ୍ୟୁ ବ୍ଲଗ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଖାଲି ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି ଏବେ ଅଫିସ। ତ ମୁଁ କହିବାର କଥା ହଉଛି, ଆଜି ମୁଁ ସବୁଦିନ ଅଫିସକୁ ତ ମୁଁ ଗାଡିରେ ଯାଏ, ଆକ୍ଟିଭାରେ ଯାଏ, କିନ୍ତୁ ଆଜି ଚାଲି ଚାଲି ଯିବାର କାରଣ କଣ? ଆକ୍ଚୁଆଲି ଆଜି ଗୋଟେ କଥା କହିବାର ଅଛି ସାଙ୍ଗମାନେ। କେବେ ବି ତୁମର ପୁରୁଣା ଯୋଉ ଯିଏ ବି ସେ ବସ୍ତୁ ହଉ, ସାଙ୍ଗ ହଉ, ଯିଏ ବି ହଉ, ଯଦି ଆପଣଙ୍କୁ କୌଣସି ଅସୁବିଧା ମୁହୂର୍ତ୍ତରେ ଆପଣଙ୍କୁ ହେଲ୍ପ କରିଛି ନା, ତ ତାକୁ କେବେ ବି ତା ହାତ କେବେ ଛାଡିବା କଥା ନୁହେଁ। ତାକୁ ନିଶ୍ଚିନ୍ତ ମନେ ରଖିବା କଥା, ନିଶ୍ଚିନ୍ତ ତାକୁ ଡ୍ୟୁ ରେସ୍ପେକ୍ଟ ନିହାତି ଦବା। କିନ୍ତୁ ଆଜି ଗୋଟେ ଏକ୍ସାମ୍ପଲ ଦଉଛି, ସେ ଏକ୍ସାମ୍ପଲ ଆକ୍ଚୁଆଲି କାହାର ନୁହେଁ, ଏଇଟା ମୋ ନିଜର। କାହିଁକି ନା କିଛି ବର୍ଷ ପୂର୍ବେ ଯେତେବେଳେ ମୁଁ ସିଆରଆଇ ରେ ଚାକିରି କରିଥିଲି, ସେତେବେଳେ ମୋ ପାଖରେ ନା ସାଇକେଲ ଥିଲା ନା ଗାଡି ଥିଲା। 2018 କଥା ମୁଁ କହୁଛି। ସେତେବେଳେ ମୁଁ କଣ କରୁଥିଲି ନା ଚାଲିକିରି ଯାଉଥିଲି। ପାଖାପାଖି ମୁଁ ଯୋଉ ରୁମ ନେଇଥିଲି, ସେଠୁ 1-1.5 କିଲୋମିଟର ହୁଏ, ମୁଁ ଚାଲିକି ଯାଏ। ତ ମତେ ବି କଷ୍ଟ ହୁଏ ଆକ୍ଚୁଆଲି, ଯିବା ଆସିବା କରେ, ତିନି ଚାରି ଥର ହେଇଯାଏ। କିଛି ସମୟ ତାପରେ ମୁଁ ଡିସାଇଡ କଲି, ନାଇଁ, ଗୋଟେ ସାଇକେଲ ଟେ କିଣିବି। ତ ସାଇକେଲ କିଣିଲା ଏବଂ ସେ ସାଇକେଲ ମତେ ସେଇ ଟାଇମରେ ବହୁତ ହେଲ୍ପ କରିଥିଲା। ମୁଁ ଅଫିସ ଯିବାରେ ହେଲ୍ପ କରିଥିଲା। ଇଭିନ୍ ସେ ଟାଇମରେ ବହୁତ ଅସୁବିଧା ଥିଲା ଏବଂ ମୁଁ କଣ କରିଥିଲି କି ନା ଦୋଳ ମୁଣ୍ଡେଇ ଟ୍ୟୁସନ କରିବା ପାଇଁ ସେ ସାଇକେଲ ନେଇକି ଯାଇଥିଲି। ତ ସେ ସାଇକେଲ ମତେ, ଆପଣ ବୁଝିପାରୁଥିବେ, କେତେ ହେଲ୍ପ କରିଥିଲା। ତାପରେ କିନ୍ତୁ ଯେତେବେଳେ ମୁଁ ନେକ୍ସଟ ଭୁବନେଶ୍ୱରକୁ ସିଫ୍ଟ କରିଗଲି 2022ରେ, କିଛି ସମୟ ପରେ ତାପରେ ମୁଁ ଆକ୍ଚୁଆଲି ଗୋଟେ ମୋର ଆକ୍ଟିଭାଟେ କିଣିଲି 2020-21 ବେଳକୁ। ଏବଂ ଆକ୍ଟିଭା କିଣିଲା ପରେ ଆସ୍ତେ ଆସ୍ତେ ସାଇକେଲର ୟୁଜ ଟା କମିଗଲା। ଯେହେତୁ ମୁଁ ସେଥିରେ ୟୁଜ ଟୁ ହେଇଗଲି, ସାଇକେଲର ବହୁତ କମ ୟୁଜ କଲି। ଜଷ୍ଟ ଖାଲି ଏଇଠି ପାଖାପାଖି ଜାଗା ଯିବା ପାଇଁ ଖାଲି ୟୁଜ କଲି। କିନ୍ତୁ ଯେତେବେଳେ 2023ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା ଏବଂ ମୁଁ ସେ ଟାଇମରେ ମୁଁ ଗାଡି ଚଲେଇ ପାରିଲିନି। ଆକ୍ସିଡେଣ୍ଟ ପରେ ମୋର ଫିଜିଓଥେରାପି ଚାଲିଲା। ଫିଜିଓଥେରାପି ପରେ ମୁଁ ଟିକେ ରିକଭରି ହେଲି। ସେଇ ଟାଇମରେ ମୁଁ ସାଇକେଲ ନେଇକି ହିଁ ଅଫିସ ଆସୁଥିଲି, ଯେତେବେଳେ ଭୁବନେଶ୍ୱର ସିଫ୍ଟ ହେଲି। କିନ୍ତୁ ତାପରେ 2023 ଡିସେମ୍ବର ପାଖାପାଖି ପରେ ପରେ ମୁଁ ଆକ୍ଚୁଆଲି ସାଇକେଲର ୟୁଜ ହିଁ ଛାଡ଼ିଦେଲି। ତାପରେ ସାଇକେଲ ଟା ଆସ୍ତେ ଆସ୍ତେ ପଡି ପଡି ଖରାପ, ଖରାପ ତ କହିହବନି, କିନ୍ତୁ ମାନେ ତାର ୟୁଜ ହେଲାନି ଆଉ, ଯାହାଫଳରେ ମୁଁ ସାଇକେଲ ଆଉ କଦର କଲିନି। କିନ୍ତୁ ଏବେ ମୁଁ ଡିସାଇଡ କରୁଛି ଯେ ଯାହା ଫଳରେ ସବୁବେଳେ ବାଇକ ରେ ଗଲି, ସବୁବେଳେ ମୁଁ ଗାଡି ନେଇ ଗଲି ଅଫିସକୁ। ଗୋଟେ ପ୍ରୋବ୍ଲେମ ହେଲା କି ଗାଡି ନେବା ନବା ଦ୍ଵାରା ମୋର ଫିଜିକାଲ ଏକ୍ସରସାଇଜ କମିଗଲା। ଯେତିକି ମୁଁ ଚାଲୁଥିଲି, ଯେତିକି ମୁଁ ସାଇକ୍ଲିଂ କରୁଥିଲି, ଯୋଉ ଫିଜିକାଲ ଏକ୍ସରସାଇଜ ଥିଲା, ସେଇଟା ମୋ ବଡି ମାନେ କମିଗଲା। ଯାହାଫଳରେ ପେଟ ବି ଟିକେ ବାହାରିଗଲା। ପେଟ ବାହାରିବା ଦ୍ଵାରା କଣ ହେଲା କି, ଦେଖନ୍ତୁ, ଆପଣଙ୍କୁ ଆସ୍ତେ ଆସ୍ତେ ବିଭିନ୍ନ, ଯଦି ଆପଣ ଫିଜିକାଲ ଏକ୍ସରସାଇଜ ନ ରହିବ, ଆପଣଙ୍କୁ ବହୁତ ସାରା ରୋଗ ମାଡି ବସିବ, ବହୁତ ସାରା ଫିଜିକାଲ ହେଲ୍ଥ ପ୍ରୋବ୍ଲେମ ନିହାତି ହବ। ତେଣୁ ସାଙ୍ଗମାନେ, ଆଉ ଏବେ ଆଜି ତ ମୁଁ ସାଇକେଲ ଟି ବାହାର କରିଛି ଆଉ ମୁଁ ସାଇକେଲକୁ ଧୁଆ ଧୁଇ କରିକି ରଖିକି ଶୁଖେଇକିରି ଆସିଛି। ତାପରେ ମୁଁ ଗଲା ପରେ ସାଇକେଲକୁ ପୁରା ଭଲସେ ମରାମତି କରିବି, ଭଲସେ ଯାହା ବି ତାର ମାନେ ଅଛି, ଟ୍ୟୁବ ଟାୟାର ପକେଇବି, ପୁରା ନୂଆ କରିଦେବି, କ୍ଲିନ କରି ପୁରା ନୂଆ କରିବି। ଏବଂ ସାଇକେଲରେ ଡିସାଇଡ କରୁଛି, ସାଇକେଲରେ ମୁଁ ସପ୍ତାହକୁ ଆଟଲିଷ୍ଟ 3 ଦିନ ମୁଁ ସାଇକେଲରେ ଯିବି ଆଉ 3 ଦିନ ବାଇକ ରେ ଯିବି ବୋଲି ଡିସାଇଡ କରୁଛି। ଆପଣ ମାନେ କୁହନ୍ତୁ, ଆପଣ ମାନଙ୍କ ମତ କଣ? ତେଣୁ ଏଥିରୁ ଏଇ ମାନେ ଏ କଥାର ଗୋଟେ ଇସେନ୍ସ କଣ ହଉଛି, ଗୋଟେ ଶିଖ କଣ ମିଳୁଛି ଯେ ଆପଣଙ୍କୁ ଯିଏ ଅସୁବିଧା ଟାଇମ ରେ ହେଲ୍ପ କରିଥିବ, ଆପଣଙ୍କ ନିହାତି ଅସୁବିଧା ଟାଇମରେ ଯିଏ ହେଲ୍ପ ଆପଣଙ୍କୁ କରିଛି, ତାକୁ କେବେ ହତାଦର କରିବା କଥା ନୁହେଁ। ତାର ନିହାତି ଇଜ୍ଜତ ରଖିବା କଥା, ତାକୁ ନିହାତି ତାର ଭ୍ୟାଲ୍ୟୁ କରିବା କଥା। ତ ନେକ୍ସଟ ଭିଡିଓରେ ଆମେ ଭେଟିବା, ଯୋଉଠିକି ମୁଁ ମୋର ସାଇକେଲଟିକୁ ମାନେ ରେଡି କରିଦେବି। ଆଜି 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 କାଲି ଭିତରେ ମୁଁ ରେଡି କରିଦେବି ଏବଂ ନେକ୍ସଟ କାଲିଠାରୁ ମୁଁ ସାଇକେଲରେ ଯିବା ଆସିବା କରିବି। ନେକ୍ସଟ ଭିଡିଓ ଦେଖିବା, ମୁଁ ସାଇକେଲର ମରାମତି କରିବି। Thank you.